ସଜାଡ଼ି ହେଉନି ସ୍ୱାସ୍ଥ୍ୟ ଭିତ୍ତିଭୂମି, ବଦଳୁନି ସତାୟୁ ଡାକ୍ତରଖାନାର ଭାଗ୍ୟ, ଫାର୍ମାସିଷ୍ଟ ଭରସାରେ ରୋଗୀ, ତିନି ବର୍ଷ ହେଲା କାମରେ ଆସୁନି ଏମ୍ସିଏଚ୍ ବିଲ୍ଡିଂ, ଉପାନ୍ତ ଅଞ୍ଚଳର ଗୋଟିଏ ମାତ୍ର ଡାକ୍ତରଖାନା ତୁସୁରା, ଯାହା ଉପରେ ବୌଦ୍ଧ, ସୋନପୁର, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର ଲୋକେ ନିର୍ଭର। ହେଲେ ଏହି ହସ୍ପିଟାଲରେ ନାହିଁ ସର୍ବନିମ୍ନ ଆବଶ୍ୟକୀୟ ଉପକରଣ। ଚିକିତ୍ସାର ଦାୟିତ୍ୱ ଫାର୍ମାସିଷ୍ଟ ଭରସାରେ, ବହୁ ଦାବି ପରେ ଜଣେ ମାତ୍ର ଡାକ୍ତରଙ୍କୁ ନିଯୁକ୍ତି ମିଳିଛି। ରୋଗୀ ଏଠାକୁ ଟ୍ରିଟମେଣ୍ଟ ପାଇଁ ଆସି ନିରାଶ ହୋଇ ଫେରନ୍ତି, ନଚେତ୍ ବୁର୍ଲା ରେଫର ହୁଅନ୍ତି। ଡାକ୍ତରଖାନାକୁ 100 ବର୍ଷ ପୂରିଥିଲେ ବି ଭିତ୍ତିଭୂମି ସଜାଡ଼ିବାରେ ବିଫଳ ରାଜ୍ୟ ସରକାର। ନିକଟରେ ଡାକ୍ତରଖାନା ପ୍ରତିଷ୍ଠାର 100 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେଲା, ମିଠା ମଧ୍ୟ ବଣ୍ଟନ ହେଲା। ହେଲେ ଲୋକଙ୍କ ମଧ୍ୟରେ ଦେଖାଦେଇଥିଲା କ୍ରୋଧ। ସ୍ଥାନୀୟ ବିଜେଡି ବିଧାୟକ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ ଉପରେ ଲୋକେ ଅସନ୍ତୋଷ ଛାଡ଼ିଥିଲେ। ଦେଖୁନ ଆଜ୍ଞା, ଏଇଟା ତ ଗତ ବର୍ଷ ତକ୍ କୌଣସି ହସ୍ପିଟାଲର କୌଣସି ଶ୍ରେଣୀରେ ନି ଥାଏ। ଗତ ବର୍ଷ ଏଇଟାକେ PSC ବୋଲି କହିଲେ, ନା ହେଲା ଆଗରୁ ରେଫରାଲ ସେଣ୍ଟର ଭଳିଆ ଗୋଟେ ହେଇଥିଲା। ଇନ୍କେ ଯେନ୍ ବି ପେସେଣ୍ଟ ଆସୁଥିଲେ, ଖଣିଆଟେ ହେଲେ ବି ବଲାଙ୍ଗୀର ରେଫର ହେଉଥିଲେ। ଗତ ବର୍ଷର ବହୁତ ଆନ୍ଦୋଳନ ସତ୍ତ୍ୱେ ଗୋଟେ ଦୁଇଟା ଡକ୍ଟର ଦେଲେ କାଣା କରିବେ ଆଜ୍ଞା, ସାମାନ ପତ୍ର ନେଇନ ହସ୍ପିଟାଲରେ କିଛି, ଯେନ୍ ଅବସ୍ଥାକେ ସେ ଅବସ୍ଥା ଏକା ଚାଲିଛେ ଏତେ ଦିନ। ତ ସରକାର କହୁଛନ୍ ମୁଁ ଇନେ ଉନ୍ନତି କରୁଛେଁ, ବହୁତ ଜିନିଷ ଉନ୍ନତି କରୁଛେଁ ବୋଲି ବହୁତ ଭାଷପଟ ଭାଷଣ ମାରୁଛନ୍, କିନ୍ତୁ ପ୍ରକୃତ ନଗ୍ନ ଚିତ୍ର ଦେଖ୍ବେ ଉନ୍ନତି କାଣା ହେଇଛି। ତୁସୁରା ହସ୍ପିଟାଲ୍କେ ଆସିକିରି ଦେଖୁନ୍। ମନ୍ତ୍ରୀ ଟାଇମ୍ ଦେଇଥିଲେ ଡିସେମ୍ବରରେ, ଆମେ 2021 ଲାଷ୍ଟ ତ କରିଦେବୁ ବୋଲି କହୁଥିଲେ ମନ୍ତ୍ରୀ ଟୁକୁନି ସାହୁ କହିଥିଲେ, ସୁଶାନ୍ତ ସିଂ ବି କହୁଥିଲେ, କିନ୍ତୁ ଆଜ ତକ୍ ତାଙ୍କର ସେଦିନ ଦେଖାନି କି ତାଙ୍କର ସେଥିରେ କଥା ବି ନି ପକାବାର। ସେ ଅଞ୍ଚଳବାସୀ ବହୁତ ହଇରାଣ ହେଉଛନ୍ ଆଜ୍ଞା, ବୁଝିପାରିଲେ? ଯଦି ଆମେ ଡକ୍ଟର ସମସ୍ୟାକେ ନେଇକରି ଯଦି ଆମେ ହରତାଲ କରିମୁ ବୋଲେ ମନ୍ତ୍ରୀ ଆମର କଥାରେ ରାଜି ହେଇକିରି ସେମାନେ 2-3 ଡକ୍ଟର କେତେ ଦିନ ଡେପୁଟେସନ୍ରେ ପଠେଇ ଦେଉଛନ୍, ଫେର୍ ଯେତେବେଳେ ତାନେ ଇଲେକ୍ସନ୍ଟା ତାନେ ସରିଯାଉଛେ ସେ ଟାଇମ୍ରେ ଡକ୍ଟର ଗୋଟେ କେହି ନେଇ ରହିବା, ଓନ୍ଲି ଖାଲି ଗୋଟେ ନ ଡକ୍ଟର ଦେଉଛୁ। ପ୍ରଶାସନକେ ଆମେ ଏତିକି କହୁଛୁ ଯେ ଆମର ଏଇ ତୁସୁରା ହସ୍ପିଟାଲ୍କେ, ଯେହେତୁ ଏଇଟା ଅର୍ଗାନାଇଜେସନ୍ ହେଲା, ତୁସୁରା NAC ବି ଘୋଷଣା କରାଗଲା, ଏଇଟାକେ ଆମେ ତୁସୁରା ହସ୍ପିଟାଲ୍କେ CSC ଘୋଷଣା କେନ୍ଦ୍ର କରାଯିବା, ଆମେ ସେଥିଲାଗି ସରକାରକେ ପ୍ରତିଶ୍ରୁତି ଦେବା ଲାଗି ଚାହୁଁଛୁ। 100 ବର୍ଷ ହେଇଗଲା ଆମର ଜାଣିବାରେ, 100 ବର୍ଷ ହେଲା, କିନ୍ତୁ ଡାକ୍ତରଖାନା ଯାହାର ଅବସ୍ଥା ଯେମିତି ଥିଲା ସେମିତି ହିଁ ହେଇଛି। ମଝିରେ କିନ୍ତୁ ଏମିତି ହେଇଥିଲା ଯେ ଏଇ ଡାକ୍ତରଖାନା ପାଇଁ ଅଞ୍ଚଳବାସୀ ଯେତେ ବି କ୍ଷୋଭିତ ହୁଅନ୍ତୁ ଡାକ୍ତରଖାନାକୁ ନିଆଁ ଲଗାଇ ଦେଇଥିଲେ, ତଥାପି ବି ସରକାରଙ୍କ ଚେତା ପଶିଲା। ସେହିପରି ବଲାଙ୍ଗୀର ଜିଲ୍ଲା କଣ୍ଟା ବାଞ୍ଚିରେ କାର୍ଯ୍ୟକ୍ଷମ ହୋଇପାରୁନି ମଦର ଚାଇଲ୍ଡ ହସ୍ପିଟାଲ। ବିଲ୍ଡିଂ ତିଆରି ହୋଇ ଉଦ୍ଘାଟନକୁ 3 ବର୍ଷ ପୂରିଲାଣି, ହେଲେ ଆଜି ଯାଏଁ ଲକ୍ଷ ଲକ୍ଷ ଟଙ୍କାର ନିର୍ମିତ ଏହି କୋଠାରେ କୌଣସି କାମରେ ଆସିଲା ନାହିଁ। ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ମେଡିକାଲ ଇନ୍ଚାର୍ଜ ଗୁରୁତ୍ୱ ଦେଉନାହାନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି ଏ ସମ୍ପର୍କରେ ବୁଝି ସେ ପଦକ୍ଷେପ ନେବେ। ଦେଖନ୍, କଣ୍ଟାବାଞ୍ଜି MCH ବିଲ୍ଡିଂ ନିର୍ବାଚନ ପୂର୍ବରୁ, ଗତ 3 ବର୍ଷ ଆଗରୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାର ଲାଗି କୋଟି କୋଟି ଟଙ୍କାରେ ନିର୍ମାଣ କରିକିରି MCH ବିଲ୍ଡିଂ ଉଦ୍ଘାଟନ କରିଥିଲେ। ନିଜେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିକିରି ମଧ୍ୟ ଆଜି ସେ MCH ବିଲ୍ଡିଂ କିଛି କାମ କିନି, କୋଟି କୋଟି ଟଙ୍କା ରାଜ୍ୟ ସରକାରଙ୍କର ଖତ ଖାଉଛି। ଓ କଣ୍ଟାବାଞ୍ଜି ହସ୍ପିଟାଲରେ ବିଶେଷ କରି ଅର୍ଥ କାରବାର ଚାଲିଛି, ସବୁ ସମୟରେ ଡାକ୍ତରମାନଙ୍କ ଗୁଣ୍ଡାରାଜ ବି ଚାଲିଛି କଣ୍ଟା ହସ୍ପିଟାଲରେ, ଆଉ ବିଶେଷ କରି କଣ୍ଟା ହସ୍ପିଟାଲରେ ସମସ୍ୟା ଲାଗି ରହିଛି ସବୁ ସମୟରେ। ଆମର କଣ୍ଟାବାଞ୍ଜି ହସ୍ପିଟାଲରେ MCH ବିଲ୍ଡିଂ ହେଇକରି ଉଦ୍ଘାଟନ ହେଇକରି 3 ବର୍ଷ ହେଲାନ, ହେଲେ ଏବେ ଯାଏଁ କାର୍ଯ୍ୟକ୍ଷମ ନେଇ ହେବା, ସେଥିଲାଗି ଲୋକମାନଙ୍କୁ ବଲାଙ୍ଗୀର ଯିବାର ପଡ଼ୁଛି। ତାର ସାଙ୍ଗେ ସାଙ୍ଗେ ଆମର କଣ୍ଟାଞ୍ଜି ହସ୍ପିଟାଲରେ ସର୍ଜରୀ ସ୍ପେଶାଲିଷ୍ଟ ବି ନେଇନ। ଆମେ ଦାବି କରୁଛୁ ଯେ ଜଲ୍ଦି ସର୍ଜରୀ ସ୍ପେଶାଲିଷ୍ଟ ଗୋଟେ ଆସୁ, ଆଉ MCH ବିଲ୍ଡିଂଟା ଉଦ୍ଘାଟନ ହେଇଛେ, ଜଲ୍ଦି କାର୍ଯ୍ୟକ୍ଷମ ହଉ। ମସିହା January 23 ତତ୍କାଳୀନ ଇଂରେଜ ସରକାରଙ୍କ ବେଳେ 6 ଶଯ୍ୟା ବିଶିଷ୍ଟ ତୋସୁରା ଡାକ୍ତରଖାନା ପ୍ରତିଷ୍ଠା ହୋଇଥିଲା। ହେଲେ ଅବହେଳାରୁ ରୋଗୀଙ୍କୁ ଚିକିତ୍ସା ଦେଇପାରୁନି ଏହି ମେଡିକାଲ, ଯାହାକୁ ନେଇ ଲୋକଙ୍କ ମନରେ ବାନ୍ଧୁଛି ଆନ୍ଦୋଳନ। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସ ଓ ବଲାଙ୍ଗୀରରୁ ଭିଡିଓ ଜାର୍ନାଲିଷ୍ଟ ସୁଜିତ ସେଟ୍ଙ୍କ ସହ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।